ବହୁ ଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ କେସ୍ରେ ଆସିଛି ନୂଆ ମୋଡ଼। ଯେତେବେଳେ ତପସ୍ୱିନୀ ଧାରଣାରେ ବସିଥିଲେ ଆଉ ସେ କଥାକୁ ସହିପାରିନଥିଲେ ବରହମପୁର ଲୋକ। ବରହମପୁରର ମହିଳାମାନେ ତାଲା ଭାଙ୍ଗି ତପସ୍ୱିନୀଙ୍କୁ ନେଇ ଶ୍ୱଶୁର ଘରର ଗୋଟିଏ ଗେଟ୍ ସାମ୍ନାରେ ବସେଇଛନ୍ତି ଆଉ ବର୍ତ୍ତମାନ ତାକୁ ନେଇକି ଚାଲିଛି ବହୁତ କିଛି ପାଲା। ଆଉ ଏଇ ଗେଟ୍ ଭାଙ୍ଗିବା ପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ସୁମିତ। ଆଗରୁ କାହାରି ଦେହ ଖରାପ ହେଉନଥିଲା, ଏବେ ସମସ୍ତଙ୍କର ଦେହ ଖରାପ ହୋଇଯାଇଛି କାରଣ ଯେତେବେଳେ ତାଲା ଭଙ୍ଗା ସରିଛି। ଆଉ ତାଲା ଭାଙ୍ଗିଲା ପରେ ବର୍ତ୍ତମାନ ତପସ୍ୱିନୀ ରହିଛନ୍ତି ଗେଟ୍ ପାଖରେ। ଗେଟ୍ରେ ଲାଗିଛି CCTV କ୍ୟାମେରା। ଆଉ ସେଇ CCTV ଫୁଟେଜ୍ ଉପରେ ଧଳା ଖଦି ବା ଧଳା କପଡ଼ା ପକାଇ ଦେଇଛନ୍ତି ତପସ୍ୱିନୀ। ଆଉ ସେଥିପାଇଁ କମ୍ପ୍ଲେନ୍ କରିଛନ୍ତି ବର୍ତ୍ତମାନ ତପସ୍ୱିନୀଙ୍କର ଶ୍ୱଶୁର। ତେଣୁ ସିଏ ଯେହେତୁ ଜଣେ ମହିଳା ଆଉ ସେଠାରେ ଯେହେତୁ ରହୁଛନ୍ତି ବହୁତ ପ୍ରକାର ତାଙ୍କର ପ୍ରାଇଭେସି ମଧ୍ୟ ରହିଛି। ଆଉ ପ୍ରାଇଭେସି ସିଏ ଯେଉଁଟା କରୁଛନ୍ତି ତାଙ୍କର ବହୁତ ପ୍ରକାର ନିତ୍ୟକର୍ମ ପ୍ରତ୍ୟେକ ଦିନ ରହିଛି, ତ ନିତ୍ୟକର୍ମ ଭିତରେ ସେଠି ପ୍ରାଇଭେସି ବି ବହୁତ କିଛି ପ୍ରାଇଭେଟ୍ କଥା ରହିଛି। ତେଣୁ ସେ ପ୍ରାଇଭେଟ୍ କଥାକୁ ସେ CCTVରେ ଯେହେତୁ ସେମାନେ ରହିଛନ୍ତି ତ ସେମାନଙ୍କୁ ସିଏ ଚାହିଁନଥିଲେ ଯେ ଏମିତି କିଛି ଘଟଣା ହେଉ, ସିଏ ତାଙ୍କୁ ଘଟଣାକୁ ନେଇକି ବ୍ଲାକମେଲିଂ କରନ୍ତୁ। ଆଉ ସେଥିପାଇଁ ହିଁ ସେ ତାଲା ପକାଇ ଦେଇଥିଲେ CCTV ଉପରେ। ଆଉ CCTVରେ ତାଲା କପଡ଼ା ପକାଇ ଦେଇଥିଲେ। କପଡ଼ା ପକାଇବା ଦ୍ୱାରା ଆଉ ଯେଉଁ ଶ୍ୱଶୁର ରହିଥିଲେ ଆଉ କିଛି ବି ଦେଖିପାରିନଥିଲେ। ତେଣୁ ଏଇଠି କଥା ହେଉଛି ଯେଉଁ CCTV କ୍ୟାମେରା ଉପରେ ପକାଇ ଦେଇଥିଲେ ତପସ୍ୱିନୀ କପଡ଼ା, ତ ସେ କଥାକୁ ନେଇକି ସେ ପୋଲିସ ସାମ୍ନାରେ କହିଥିଲେ ଆଉ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି। ଆଉ ଯେଉଁଥିପାଇଁ ବର୍ତ୍ତମାନ ନିଜ ଜାଲରେ ନିଜେ ଫସିଗଲା ଭଳି, କାରଣ ଯେହେତୁ ସେ ଜଣେ ମହିଳା ତାଙ୍କର ପ୍ରାଇଭେଟ୍ ସିଏ ରଖିବା ମେଣ୍ଟେନ୍ କରିବା ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି। ଆଉ ସେପଟେ ତାଲା ଭାଙ୍ଗିଲା ପରେ ବର୍ତ୍ତମାନ ଚେତିଛନ୍ତି ବାପ ପୁଅ, କାରଣ ବର୍ତ୍ତମାନ ସବୁକିଛି ଧରା ପଡ଼ୁଛି ଆଉ ଗୋଟେ ଗୋଟେ ପ୍ଲାନ୍ ମଧ୍ୟ ଯୋଜନା ବହୁତ କିଛି ବାହାରୁଛି ଆଉ ସାମ୍ନାକୁ ଆସୁଛି। ଆଉ ଏସବୁ ଘଟଣା ପରେ ମଧ୍ୟ ତପସ୍ୱିନୀଙ୍କର ଶ୍ୱଶୁର ଗଣମାଧ୍ୟମକୁ ନ ଆସିବା ପାଇଁ ହିଁ ତାଗିଦ କରାଯାଇଥିଲା। ଆଉ ନୋଟିସ୍ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ସବୁକିଛି ବାଟ ବନ୍ଦ ହୋଇଯାଇଥିଲା। ଏବେ ଦୁଇ ପକ୍ଷରୁ ହିଁ ବହୁତ କିଛି ବାଟ ବନ୍ଦ ହୋଇଯାଇଛି। ତପସ୍ୱିନୀଙ୍କ ପାଇଁ କିଛି ଷ୍ଟ୍ରିକ୍ଟ ହୋଇଯାଇଛି ଆଉ ସେପଟେ ଶ୍ୱଶୁରଙ୍କ ପାଇଁ ମଧ୍ୟ ବହୁତ କିଛି ଷ୍ଟ୍ରିକ୍ଟ ହୋଇଯାଇଛି। ତେଣୁ ବର୍ତ୍ତମାନ ଯେଉଁ ପ୍ରରୋଚନା କରୁଛନ୍ତି ବାପ ପୁଅ ମିଶିକି, ଯାହା ବର୍ତ୍ତମାନ କୁହାଯାଉଛି ବର୍ତ୍ତମାନ ସମୟରେ ବାପ ପୁଅଙ୍କର ଯେଉଁ କଥା ରହିଛି ଆଉ ନିଜ ଜାଲରେ ନିଜେ ବର୍ତ୍ତମାନ ଫସିଯାଇଛନ୍ତି, ସେଇ CCTV କଥାକୁ ନେଇକି ବର୍ତ୍ତମାନ ନିଜ ଜାଲରେ ନିଜେ ଫସିଗଲା ଭଳିଆ ସିଚୁଏସନ୍ ବର୍ତ୍ତମାନ ହୋଇଛି।